ହେଲା ଲୋୟର ପିଏମସି ମମିତା ମେୟର ହତ୍ୟାକାଣ୍ଡ ମାମଲାରେ ବିଜେପିର କର୍ମୀମାନେ ଯେତେବେଳେ ଆସିଥିଲେ ବିଧାନସଭା ଘେରାଉ କରିବା ପାଇଁ ଠିକ୍ ସେହିଭଳି ସେଇଠି ଆରମ୍ଭ ହେଲା ରକ୍ତମୁଖା ଲାଠିଚାର୍ଜ ହେଲା ଏବଂ ଆକାଶରେ ପାରା ଉଡ଼ିଲା ଭଳି ଟେକାପଥର ମଧ୍ୟ ଉଡ଼ିଲା। ମୁଁ କ୍ୟାମେରାମ୍ୟାନଙ୍କୁ ବି ଦେଖାଇବା ପାଇଁ କେଉଁଭଳି ଭାବରେ ରାସ୍ତାରେ ପଡ଼ିଛି ଢେଲା ପଥର। ତେବେ ଆମ ସହ ଅଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ କ'ଣ କହିବେ, ଆଜି ରକ୍ତମୁଖା ହେଲା ଲୋୟର ପିଏମଜି ଉପରେ ଟେକା ପଥର ଏବଂ ଲାଠିଚାର୍ଜ ହେଲା। ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ନ୍ୟାୟ ପାଇଁ ଏ ଲଢ଼େଇ, କିନ୍ତୁ କେଉଁଭଳି ଭାବରେ ଶାସକ ଦଳ ମାତ୍ରାଧିକ ଅତ୍ୟାଚାର ଆମ ଉପରେ କଲେ, କେଉଁଭଳି ଭାବରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ହାତ ଗୋଡ଼ ଭାଙ୍ଗି ମୁଣ୍ଡ ଫଟେଇ ପୋଲିସ ଜୁଲମ ଆଜି ଆମ ଉପରେ କରିଛି, ଆଜି ସମଗ୍ର ଓଡ଼ିଶା ତାକୁ ଦେଖିଲା ଆଉ ସମଗ୍ର ଓଡ଼ିଶା ଭର୍ତ୍ସନା କରୁଛି ଯେ ମୁଖ୍ୟମନ୍ତ୍ରୀ ଏ ପୋଲିସକୁ ଧରିକିରି ଯେଉଁ ନାଟ ଚଲେଇଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି, ଦିବ୍ୟଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ଅଥଚ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ୟାର ଉଚିତ ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ଦେଖୁଥିବେ ପାଖାପାଖି ଗୋଟେ ପ୍ରକାର ଲାଠି ଚାର୍ଜ ହୋଇଛି, ଆକାଶରୁ ମଧ୍ୟ ପଥର। ମ୍ୟାଡ଼ାମ୍ କ'ଣ କହିବେ, ଆଜି ପଥର ଲାଠି ଚାର୍ଜ ହୋଇଥିଲା, ପୋଲିସ ଇନକାପେବୁଲ ଟୁ ହ୍ୟାଣ୍ଡେଲ ଦ ମୋବ, ପୋଲିସ ବିଜୁ ଜନତା ଦଳର ଗୁଣ୍ଡା ସାଜିଗଲାଣି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିକୁ ପାଇଲେ ଯେମିତି ରିଆକ୍ସନ ଦେଖାନ୍ତି, ପୋଲିସ ଆଜି ସେଇଭଳି ରିଆକ୍ସନ ଦେଖେଇଲା ଯେଉଁଟାକୁ ଆମେମାନେ ନିନ୍ଦା କରୁଛୁ। ଯୁବମୋର୍ଚ୍ଚାର ବହୁତ ଭାଇଙ୍କର ହାତ ଗୋଡ଼ ଭାଙ୍ଗିଛନ୍ତି ପୋଲିସ, ଏଭଳି ଗଣତନ୍ତ୍ରରେ ପ୍ରତିବାଦ କରିବା ବିରୋଧୀର ଅଧିକାର। ପ୍ରତିବାଦ କଲେ କ'ଣ ଆମକୁ ମାରିଦେବ ତୁମେ, ପ୍ରତିବାଦ କରିବୁ ବୋଲି କ'ଣ ଆମ ହାତ ଗୋଡ଼ ବାଡ଼େଇ ଭାଙ୍ଗିଦେବ? କୁଆଡ଼େ ଗଲା ପୋଲିସର ଲୁହାବୁହା ଗ୍ୟାସ, କୁଆଡ଼େ ଗଲା ପୋଲିସର ପାଣି ମାଡ଼, କ'ଣ ପାଇଁ ପୋଲିସ ଲାଠି ମାଡ଼ କଲା ଯୁବ ମୋର୍ଚ୍ଚା ଉପରେ? ଆକ୍ସନର ରିଆକ୍ସନ ହେଲା ଯେଉଁଟା ପୋଲିସ କହୁଛି କି କାଁ ଭାଁ କେଉଁଠି ଗାଡ଼ି ଭାଙ୍ଗିଗଲା, କିନ୍ତୁ ଯଦି ପୋଲିସ ଜଣଙ୍କର ଗୋଡ଼କୁ ତୁମେ ଭାଙ୍ଗିଦେବ ସେ କ'ଣ କିଛି ରିଆକ୍ସନ ଦେଖେଇବନି? ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ସାଜିଲାଣି ପୋଲିସ, ପୋଲିସ ଦେଖୁଥିବେ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ଭାବରେ ବିଧାନସଭା ଘେରୁ କରୁଥିବା ବେଳେ ଆକାଶରୁ ବୋଲୁଅ ମାଡ଼ ହେଲା ଏବଂ ପଥର ମାଡ଼ ହେଲା ଏବଂ ଲାଠିଚାର୍ଜ ମଧ୍ୟ ମାଡ଼ ହେଲା। ତେବେ ଗୋଟେ ପ୍ରକାର ଗୋଟେ ଦାବି କରୁଛନ୍ତି, ଯେଉଁଭଳି ଭାବରେ ବିଜେପି ସରକାର ଗୋଟେ ପ୍ରକାର ଦାବି କରୁଛନ୍ତି, ବିଜେଡ଼ିର ଯେଉଁଭଳି ଭାବରେ ମମିତା ମେୟର ହତ୍ୟାକାଣ୍ଡ ମାମଲାରେ ପରୋକ୍ଷ ଭାବରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ ନ ନେଇ ଏଠି ଯେଉଁମାନେ ପ୍ରତିବାଦ ପାଇଁ ଆଗେଇ ଆସିଛନ୍ତି ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଏମାନଙ୍କୁ କାହିଁକି ଗୋଟେ ପ୍ରକାର ପାଣି ମାଡ଼ ନହେଲା ଏ ମଧ୍ୟ ଗୋଟେ ଦାବି କରୁଛନ୍ତି। ବିନା ପାଣି ମାଡ଼ରେ ପ୍ରଥମେ ଲାଠିଚାର୍ଜ କାହିଁ କଲେ? ତେବେ ଆଗାମୀ ସମୟରେ ଜଣାପଡ଼ିବ କେବେ ମମିତା ଭୁବନେଶ୍ୱର କ୍ୟାମେରାମ୍ୟାନ।